ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ମୁଖ୍ୟ ବଜାର ଠାକୁରମୁଣ୍ଡାଠାରେ ଏକ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ବହୁ ବର୍ଷ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ଏଥିପାଇଁ ବଜାର ପ୍ରବେଶପଥ ବନ୍ଧ ସଂଲଗ୍ନ ସ୍ଥାନରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ପରିତ୍ୟକ୍ତ ଗୃହ ଓ ଗାନ୍ଧୀ ପାର୍କ ନିକଟରେ ପର୍ଯ୍ୟାପ୍ତ ଜମିକୁ ସ୍ଥାନ ନିରୂପଣ କରାଯାଇ ଗତବର୍ଷ ଗାନ୍ଧୀ ଜୟନ୍ତୀ ଦିନ ପଞ୍ଚାୟତ ଗ୍ରାମସଭାରେ ଅନୁମୋଦନ ମଧ୍ୟ କରାଯାଇଥିଲା ଏବଂ ଏହି ଜମିରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶକ୍ରମେ ଏହି ସ୍ଥାନରେ ଜବରଦଖଲ କରିଥିବା କିଛି ଦୋକାନୀଙ୍କୁ ତହସିଲଦାର ଉଚ୍ଛେଦ ପାଇଁ ତିନିଥର ନୋଟିସ୍ ମଧ୍ୟ କରିଥିଲେ। ଏଠାରେ ବସ୍ଷ୍ଟାଣ୍ଡ ତ ନିର୍ମାଣ କରିପାରିଲେ ନାହିଁ, ଏବେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ପୂର୍ବ ନିର୍ଦ୍ଧାରିତ ଜମିକୁ ଛାଡ଼ି ଅନ୍ୟତ୍ର ସ୍ଥାନ ନିର୍ଦ୍ଧାରଣ କରିଥିବା ଜଣାପଡ଼ିଛି, ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆପଣଙ୍କର ପରିଚୟ? ମୁଁ ଶ୍ରୀ ମଳୟ ପରିମାଣିକ, ଠାକୁରମୁଣ୍ଡା ବ୍ଲକ ଦିଗ୍ଧର ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ କହିବେ, ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡଟି ବର୍ତ୍ତମାନ ସ୍ଥାନାନ୍ତରଣ ହେବାର ସମ୍ଭାବନା ଅଛି। ଆମେ ଖବର ପାଉଛୁ ଯେ ସେ ତା ଗ୍ରାମାଞ୍ଚଳକୁ ନେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ଠାକୁରମୁଣ୍ଡାର, ଯେ ବାହାରେ ନ କରିକି ବରଂ ଠାକୁରମୁଣ୍ଡା ଉପରେ ବସ୍ଷ୍ଟାଣ୍ଡଟି କଲେ ସମସ୍ତଙ୍କର ମାନେ କ'ଣ ସୁବିଧା ହୋଇପାରିବ, କାରଣ ଏଠି ସବୁ ରହିଛି ଅଫିସ୍, ଯେହେତୁ ତହସିଲ, ବ୍ଲକ, ମେଡ଼ିକାଲ, କଲେଜ ସବୁ ରହିଛି, ତେଣୁକି ଠାକୁରମୁଣ୍ଡା ଉପରେ ହେଲେ ଜଣେ ରାତି ଅଧରେ ଓହ୍ଲେଇଲେ ବି ଏଠୁ ସିଏ ତାର ଜାଗାକୁ ଠିକ୍ ଭାବରେ ଯାଇପାରିବ। ଆଉ ଅନ୍ୟତ୍ର ହେଲେ ବର୍ତ୍ତମାନ ସହରଠୁ ଦୂରରେ ହେଲା ବେଳକୁ ଲୋକମାନେ ନାହିଁ ନଥିବା ଆଉ ଇଏର ସମ୍ମୁଖୀନ ହେବେ। ପରିଚୟ? ଠାକୁଣ୍ଡା ବ୍ଲକର ଠାକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ। କ'ଣ କହିବେ ଆଜ୍ଞା, ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡଟି ନେଇ 2 କିଲୋମିଟର ଦୂର ଜୁଡ଼ାମ ଘାଟିରେ କରିବା ପାଇଁ ମସୁଧା ଚଲାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଆମର ଏ ବିଷୟରେ ଆମର ବିଶେଷ ସୂତ୍ର ଆମେ ଖବର ପାଇଥିଲୁ, କିନ୍ତୁ ଏ ଆମେ ଘୋର ବିରୋଧ କରୁଛୁ ଏବଂ ଏ ବିରୋଧ ସହିତ ଆମେ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ, ଓଏସ୍ଆର୍ଟିସି କମିଶନର, ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଏ ବିଷୟରେ, ତା ସହିତ ବିଡ଼ିଓ ଏବଂ ତହସିଲଦାରକୁ ମଧ୍ୟ ଆମେ ଦେଇଛୁ ଦାବିପତ୍ର କି ଆମର ଠାକୁଣ୍ଡା ବଜାର ଉପରେ ହେଉ ବୋଲି, କି ପାଇଁ ଏଠାରେ ଯଦି ସେଠି ହେବ ଆମର ଯେହେତୁ ଆଦିବାସୀ ଏରିଆ ଲୋକ ବହୁତ ହଇରାଣ ହେବେ ଏବଂ ବହୁତ ବିଭିନ୍ନ ପ୍ରକାର ଦୁର୍ଘଟଣା ଏବଂ ବିଭିନ୍ନ ପ୍ରକାର ଦୁର୍ବୃତ୍ତ କାମ ସବୁ ବଢ଼ି ଚାଲିବ, ସେଥିପାଇଁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ମେଡ଼ିକାଲ, ଥାନା, କୋର୍ଟ କଚେରୀ, ତହସିଲ, ସବୁ ଆପଣଙ୍କର ସବୁ ଅଫିସ୍ ଏବଂ ସ୍କୁଲ, ଗାର୍ଡିଆନ୍ ହେଉ, ଯିବା ଆସିବା ପାଇଁ ହେଉ, ଯେକୌଣସି ସମସ୍ତ ସୁବିଧା ସୁଯୋଗ ବଜାର ଉପରେ ହେଲେ ସମସ୍ତ ଲୋକ ସୁବିଧା ପାଇପାରିବେ, ଏହା ଆମର ଦାବି ଅଛି ଏବଂ ଏହା ଆମେ ଜୋରଦାର ବିରୋଧ କରୁଛୁ। ଯଦି ସାଇଡ଼୍ରେ ହେବ ଆମେ କେବେ କରିବାକୁ ଦେବୁନି ଏବଂ ନିଶ୍ଚିତ ଭାବରେ ବଜାର ଉପରେ ହେବା ଦରକାର, ନହେଲେ ଏହା ଜନ ଆନ୍ଦୋଳନରେ ପରିଣତ ହେବାକୁ ଯିବ। ଅଞ୍ଚଳବାସୀ ଏହାର ଘୋର ବିରୋଧ କରି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରାଯିବା ପାଇଁ ଦାବି ଜଣାଇଛନ୍ତି। ଠାକୁରମୁଣ୍ଡାର ପରିତ୍ୟକ୍ତ ଧର୍ମଶାଳା ଅଞ୍ଚଳରେ 80 ଡିସିମିଲ୍ ଜମି ଏବଂ ଏହାର ପାର୍ଶ୍ୱରେ ଆଉ 60-70 ଡିସିମିଲ୍ ଜମି ଥିବାବେଳେ ଏହି ସ୍ଥାନ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ପାଇଁ ଉପଯୁକ୍ତ ବୋଲି ସାଧାରଣରେ ମତ ପ୍ରକାଶ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 11 ତାରିଖ ଦିନ 5T ସଚିବ ଭିକେ ପାଣ୍ଡିଆନ କରଞ୍ଜିଆକୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ ଏବଂ ଅନ୍ୟମାନେ ପୂର୍ବ ନିର୍ଦ୍ଧାରିତ ଜମିରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଆବେଦନ କରିଥିଲେ। ଏହି ଆବେଦନ ମଞ୍ଜୁର ହୋଇଆସିବା ପରେ ଗତ ଅଗଷ୍ଟ 28 ତାରିଖ ଦିନ ଠାକୁରମୁଣ୍ଡାରୁ 2 କିଲୋମିଟର ଦୂରରେ ଥିବା ଏକ ନିଛାଟିଆ ଜଙ୍ଗଲରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିବାର ସଂକେତ ମିଳିଛି। ଏପରି ହେଲେ ଆଗାମୀ ଦିନରେ ନିର୍ଜନ ନିଛାଟିଆ ସ୍ଥାନରେ ଥିବା ବସ୍ଷ୍ଟାଣ୍ଡରେ ଅଞ୍ଚଳ ଜନସାଧାରଣ ଓ ଆଦିବାସୀ ଝିଅ ବହୁ ଦୁଷ୍କର୍ମର ଶିକାର ହେବା, ଚୋରି, ରାହାଜାନୀ ଓ ଲୁଟ୍ ଆଦିର ଶିକାର ହେବାର ଆଶଙ୍କା ରହୁଛି। ଏଥିରେ ସରକାରୀ ଅର୍ଥ କେବଳ ବାଟମରଣା ହେବ ସିନା, ହେଲେ ଜନସାଧାରଣଙ୍କର କୌଣସି ସ୍ୱାର୍ଥ ହାସଲ ହେବ ନାହିଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ, ବଣିକ ସଂଘ, ନାଗରିକ ମଞ୍ଚ, ଡ୍ରାଇଭର ସଂଘ ଏବଂ ସାମ୍ବାଦିକମାନେ ଅଭିଯୋଗ କରି ଏହାକୁ ପୂର୍ବ ନିର୍ଦ୍ଧାରିତ ଜମିରେ ନିର୍ମାଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଓ ଏସ୍ଆର୍ଟିସି, ଆର୍ଟିଓ ମୟୂରଭଞ୍ଜ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, 5T ସଚିବଙ୍କ ନିକଟକୁ ନିବେଦନ ପତ୍ର ପଠାଇଥିବା ଜଣାପଡ଼ିଛି। ଆପଣଙ୍କର ପରିଚୟ? ମୁଁ ବ୍ରହ୍ମାନନ୍ଦ ଦେଉରୀ, ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ କହିବେ ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଆମର ଯେଉଁ ଠାକୁରମୁଣ୍ଡାର ବସ୍ଷ୍ଟାଣ୍ଡଟି ଯାଇ
ଜୁରାମ ଘାଟିରେ କରିବା ପାଇଁ ମସୁଦା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଯେ ଠାକୁରମୁଣ୍ଡା ମାର୍କେଟ ଧୀରେ ଧୀରେ ବହୁ ମାତ୍ରାରେ ବଢ଼ିଲା, ବଢ଼ିଯିବା ପରେ ତାକୁ ବସ୍ଷ୍ଟାଣ୍ଡର ବହୁତ ଆବଶ୍ୟକତା ଅଛି। ଆଉ ବସ୍ଷ୍ଟାଣ୍ଡଟି କେବଳ ମାର୍କେଟ ଜାଗାରେ ହେଲେ ଆପଣଙ୍କର ମେଡ଼ିକାଲ ଥାନା କୋର୍ଟ କଚେରୀଠୁ ଆରମ୍ଭ କରି ଲୋକମାନଙ୍କର କମ୍ୟୁନିକେସନ୍ ବହୁତ ସୁବିଧା ରହିବ। ଜଣେ ରାତିରେ ଆସିଲେ କ'ଣ ସେ ଜୁଡ଼ାମରେ ଓହ୍ଲେଇକି ଆପଣ ଠାକୁରମୁଣ୍ଡାକୁ ଆସିବାଟା କ'ଣ ସିଏ ନିଜକୁ ସୁରକ୍ଷିତ ମେହସୁସ କରିବ ନା? ଆପଣଙ୍କର ଇଆଡ଼େ ଜୁଆଳିକୋଟାରେ ଯେଉଁ ବସ୍ଷ୍ଟାଣ୍ଡ ହେବ ବୋଲି ଚିନ୍ତା କରୁଥିଲେ ସେଠି କ'ଣ ହେଲେ ଠିକ୍ ହେବ? ବସ୍ଷ୍ଟାଣ୍ଡଟି କେବଳ ମାର୍କେଟ ଜାଗାରେ ହେବା ଦରକାର। ତେଣୁକରି ଠାକୁରମୁଣ୍ଡାବାସୀ ସମସ୍ତେ ଚାହୁଁଛନ୍ତି ଯେ ବସ୍ଷ୍ଟାଣ୍ଡଟି କେବଳ ଠାକୁରମୁଣ୍ଡାରେ ହେଉ, ହେଲେ ଲୋକମାନଙ୍କର ବହୁତ କମ୍ୟୁନିକେସନ୍ ସୁବିଧା ହୋଇପାରିବ। ଆପଣଙ୍କର ଯଦି ଜଣେ ଆସିକି ଜୁଡ଼ାମରେ ଓହ୍ଲେଇବ, ଆପଣ କ'ଣ ଅଟୋ ଭଡ଼ା କରିକି ବ୍ଲକ୍କୁ ଆସିବ ନା? ଆଜି ଯେଉଁ ଆମର ଗାର୍ଲସ୍ ସ୍କୁଲ୍ ଅଛି, ତାଙ୍କର ଅଭିଭାବକମାନେ ଦେଖା କରତେ ଆସିଲେ କ'ଣ ସେତିକି ଦୂର କ'ଣ ମାନେ ଅଟୋ ଭଡ଼ା କରିକି ଆସିବାରେ ଠିକ୍ ହେବ କି? ତେଣୁକରି ଆମେ ଚାହୁଁଛୁ ଯେ ବସ୍ଷ୍ଟାଣ୍ଡଟା କେବଳ ମାର୍କେଟରେ ହେଉ। ଯଦି ୟାକୁ କୌଣସି ନିର୍ବାଚିତ ପ୍ରତିନିଧି ବିରୋଧ କରୁଛନ୍ତି, କିନ୍ତୁ ତଥାପି ଆମେ ପବ୍ଲିକ ଠାକୁରମୁଣ୍ଡାବାସୀ ତାକୁ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନ ଯଦି ଠାକୁରମୁଣ୍ଡାରେ ବସ୍ଷ୍ଟାଣ୍ଡ ନହେଲେ ଆମେ ତାକୁ ଘର ନିନ୍ଦା କରୁଛୁ ଏବଂ ବିରୋଧ ମଧ୍ୟ କରିବୁ। ଆମର କ'ଣ ଠାକୁରମୁଣ୍ଡାରେ ଜାଗାର ଅଭାବ ଅଛି ଯେ କ'ଣ ଏଠି ବସ୍ଷ୍ଟାଣ୍ଡ ହେବା ପାଇଁ କ'ଣ ସୁବିଧା ନାହିଁ? ସବୁ ସୁବିଧା ଅଛି, କିନ୍ତୁ ତାକୁ ଜାଗା ଠିକ୍ କରିକି ତାକୁ ଏଠି ବସ୍ଷ୍ଟାଣ୍ଡ ତୁରନ୍ତ କରାଯାଉ ବୋଲି ଆମର ଦାବି ରହୁଛି। ଏ ଦାବିଠୁ ଯଦି ସରକାର ଯଦି ନ ମାନୁଛି, ଆଗାମୀ ଦିନରେ ଠାକୁରମୁଣ୍ଡାବାସୀ ରାଜରାସ୍ତାରେ ବସି ବିରୋଧ ମଧ୍ୟ କରିବେ। ଯଦି ଏହି ବସ୍ଷ୍ଟାଣ୍ଡ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନ ହୁଏ, ତେବେ ସ୍ଥାନୀୟ ଜନସାଧାରଣ ଦାବି ହାସଲ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଠାକୁରମୁଣ୍ଡାର ବସ୍ଷ୍ଟାଣ୍ଡ ଉଚିତ ସ୍ଥାନରେ ହେଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଖାଯାଉ ସରକାରୀ ବାବୁମାନେ ଏହାର କି ସୁବ୍ୟବସ୍ଥା କରୁଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।